ମଧ୍ୟାହ୍ନ ଭୋଜନ ଉପାସରେ ଘରକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ମାସାଧିକ କାଳ ଏଭଳି ସମସ୍ୟା ଭୋଗୁଛନ୍ତି ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଛାତ୍ରଛାତ୍ରୀ ଏଭଳି ସମସ୍ୟା ଭୋଗୁଛନ୍ତି। ବିଦ୍ୟାଳୟକୁ ଦୀର୍ଘ ଦିନ ହେଲା ଚାଉଳ ଆସୁନଥିବାରୁ ମଧ୍ୟାହ୍ନ ଭୋଜନ ହେଉନଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ମଧ୍ୟାହ୍ନ ଭୋଜନ ସମୟରେ ଛାତ୍ରଛାତ୍ରୀ ଘରକୁ ଖାଇବା ପାଇଁ ଯାଉଥିବାରୁ ପାଠପଢ଼ା ବ୍ୟାଘାତ ହେଉଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ। ବହୁତ ଦିନ ହେଲାଣି ଖାଦ୍ୟ ଦିଆହେଉନି ସ୍କୁଲରେ। ସାର୍ ଆମ ସାର୍ ବି ଦେଇଥିଲେ ଚିଠି ପି ଅଫିସ୍ କି, ସେଥିନାଇକି ପିଏ କେତେ ଦିନ ହେଲାଣି ଖାଦ୍ୟ ଦେଉନାହାନ୍ତି। ଚାଲିକି ଯାଉଛୁ, ଘରୁ ଖାଇକି ଆସୁଛୁ, ବ୍ୟାଗ୍ ନେଇ ପଳାଉଛୁ, ସେଥିନାଇ ଛୁଆ ବି ପଳାଉଛନ୍ତି। ସେଥିନାଇକି ପଢ଼ାପଢ଼ି ହେଉନି ଠିକ୍ସେ। ଆଉ ମଝିରେ ଥରେ ଦୁଇ ବସ୍ତା ଚାଉଳ ଆସିଥିଲା ତାନ୍ତ୍ରା ସ୍କୁଲରୁ, ସେ ବି ସରିଗଲା। ସରକାର ଏପର୍ଯ୍ୟନ୍ତ ହେଲାଣି ଦେଉନାହାନ୍ତି। ସରକାର ଏଥିରୁ ଅନୁରୋଧକୁ କରୁଛି ମୁଁ, ଆମେ କରୁଛୁ ସରକାର ଜଲ୍ଦି ଖାଦ୍ୟ ପଠାନ୍ତୁ ଏଇଠି ଚାଉଳ, ଘରକୁ ଆମେ ଯିମୁନୁ ଆଉ। ସେଦିନକି ଏଇଠି ଖାଇକି ମଧ୍ୟାହ୍ନ ଭୋଜନ ଏଇଠି ବସିକି ପଡ଼ିମୁ। ମଧ୍ୟାହ୍ନ ଭୋଜନ ଚାଉଳ ଆସୁନି, ଘରକୁ ଖାଇବାକୁ ଗଲେ ଲେଟ୍ରେ ସ୍କୁଲକୁ ଆସୁଛୁ। ସାର୍ ବି ପଚାରୁଛନ୍ତି ଲେଟ୍ରେ ସ୍କୁଲକୁ କାହିଁକି ଆସୁଛ, ପାଠପଢ଼ା ବି ହେଇପାରୁନି, ପାଠ ପଢ଼ିପାରୁନୁ, ଲେଟ୍ରେ ଆସୁଛୁ, ସାର୍ ବି ଗାଳି କରୁଛୁ। ମୁଁ ସରକାରକୁ ଅନୁରୋଧ କରୁଛି ଆମ ସ୍କୁଲକୁ ଚାଉଳ ଆସୁ, ମଧ୍ୟାହ୍ନ ଭୋଜନ ଖାଇ ଆମେ ପାଠ ପଢ଼ୁ, ଭବିଷ୍ୟତରେ ଆଗକୁ ଭଲ ମଣିଷ। ପିଲାଙ୍କର ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏଇଥିପାଇଁ ଯେ ପିଲାମାନେ ସ୍କୁଲରେ ରହିବେ, ଭୋକରେ ଆଉ ତାଙ୍କର ଛଟପଟ ହେବେନି, ସେମାନେ ଖାଇବେ, ଖାଇକରି ସ୍କୁଲରେ ସେକେଣ୍ଡ ଫେଜ୍ରେ ପାଠ ପଢ଼ିବେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ସ୍ଥାଣୁତା ଯୋଗୁଁ, ଦୀର୍ଘ ଦିନ ହେଲା ଚାଉଳର ଅଭାବ ଯୋଗୁଁ ମଧ୍ୟାହ୍ନ ଭୋଜନ ଚାଲିପାରୁନାହିଁ। ଏଥିରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେମାନଙ୍କ ହାତ ବନ୍ଦ ବୋଲି କହୁଛନ୍ତି ଯେ ଉପର ସ୍ତରରୁ ଚାଉଳ ଆସୁନାହିଁ, ଯାହାଫଳରେ ବର୍ତ୍ତମାନ କୁନି କୁନି ପିଲାମାନେ ଭୋକରେ ଛଟପଟ ହେଉଛନ୍ତି ଏବଂ ଘରକୁ ଖାଇବାକୁ ପଳାଉଛନ୍ତି, ସେକେଣ୍ଡ ହାଫ୍ଟା ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିପାରିନାହିଁ। ଏପରିକି ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରିଛନ୍ତି। ସ୍କୁଲକୁ ଚାଉଳ ଆସୁନି, ତେଣୁ ସ୍କୁଲରେ ପିଲାମାନେ ଖାଇପାରୁନାହାନ୍ତି, ଆଉ ଘରେ ଯାଇ ଖାଇଲା ବେଳକୁ ସେମାନେ ଆଉ ଆସିବାକୁ ଇଚ୍ଛା କରୁନାହାନ୍ତି, ଆଉ ପିଲାଙ୍କର ପାଠପଢ଼ାରେ ବି ବାଧା ସୃଷ୍ଟି ହେଉଛି। ତେଣୁ ଏଇସବୁ ଅସୁବିଧା ଗୁଡ଼ାକ ହେଉଛି, ଆଉ ତେଣୁ ଯଦି ସ୍କୁଲକୁ ଖାଦ୍ୟ ଆସନ୍ତା, ଚାଉଳ ଆସନ୍ତା, ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆ ହୁଅନ୍ତା, ପିଲା ଏଇଠି ଖାଇଲେ, ଏଇଠି ଖେଳିଲେ, ଏଇଠି ଫେରେ ରିକ୍ରେସନ୍ ସରିଲା, ବା ସେ ସ୍କୁଲରେ ପାଠ ପଢ଼ିଲେ। କିନ୍ତୁ ସେଇଟା ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ସ୍କୁଲକୁ ଏଗୁଡ଼ାକ ସବୁ ଖାଦ୍ୟ ଦିଆଯାଏ ତାହେଲେ ବହୁତ ଭଲ ହୁଅନ୍ତା। ଚାଉଳ ଠିକ୍ ସମୟରେ ଆସି ନ ପହଞ୍ଚିବାରୁ, ତାଙ୍କ ପାଖରେ ଚାଉଳ ନଥିବାରୁ ସେ ବାଧ୍ୟ ହୋଇକି ଅଫିସ୍କୁ ଜଣାଇଲେ ଆଉ ମଧ୍ୟାହ୍ନ ଭୋଜନ ବନ୍ଦ ଅଛି। ସେଥିପାଇଁ ଆମେ ଆମ ଉପରିସ୍ଥ କର୍ମଚାରୀ ଡିଓଙ୍କୁ ଦୁଇ ଥର 19-10-22 ଏବଂ 26-10-22 ଦୁଇ ଥର ଚିଠି କରିଛୁ ଯେ ମଧ୍ୟାହ୍ନ ଭୋଜନର ଚାଉଳ ଅଭାବ ହେତୁ ମ୍ୟାକ୍ସିମମ୍ ସ୍କୁଲରେ ମଧ୍ୟାହ୍ନ ଭୋଜନ ହୋଇପାରୁନି, ପିଲାମାନେ ବ୍ୟସ୍ତ ହେଉଛନ୍ତି। ଡିଓ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏହାର ଯଥାଶୀଘ୍ର ସମାଧାନ ହୋଇଯିବ। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଠାରେ କାହିଁକି ବ୍ୟତିକ୍ରମ ଦେଖାଦେଉଛି ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯାଜପୁର ବିଞ୍ଝାରପୁରରୁ ଗୁଲସନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।